ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଜଣେ ବଡ଼ ଭାଇ ହାବୁଲି ବାବୁ ଆମ ପାଖରେ ବସିଛନ୍ତି। ଭାଇଙ୍କି ଟିକେ ପଚାରିବା ଆମେ କଳି ଯୁଗର ସମସ୍ୟା ବିଷୟରେ ସବୁ କ'ଣ। ଭାଇ, ଟିକେ କୁହନ୍ତୁ, ଆପଣ ତ ବଡ଼ ଭାଇ, କ'ଣ ସବୁ ଚାଲିଛି ଆମ ଦେଶ ବିଦେଶ ବିଷୟରେ ଟିକେ କୁହନ୍ତୁ ଏ କଳି ଯୁଗରେ। ଜୟ ଜଗନ୍ନାଥ। ମୁଁ ପ୍ରଦୀପ୍ତ କୁମାର ଜେନା। ଆଜିକାଲି କଳିଯୁଗର ସମସ୍ୟା ବା ଆଜିକାଲି ମାର୍କେଟର ବା ଆଜିକାଲି ସ୍ଥିତି, ମାଳିକାରେ ଲେଖା ଅଛି, ସର୍ବବନ୍ଧୁ ସୁଖିନ, ସର୍ବବନ୍ଧୁ ସୁନିରାମୟ, ଭଗବତ ଏସବୁ ଅଛି। କିନ୍ତୁ ବର୍ତ୍ତମାନ କଳିଯୁଗ ଏଭଳି ଗୋଟେ ଯୁଗ ଆସିଛି, କଳି ଯାଇ ହେବ ସତ୍ୟ କେହି ନ ପାଇବେ ଅନ୍ତ। କିନ୍ତୁ ପ୍ରକୃତ ବାସ୍ତବିକ ଆମେ ଅନୁଭବ କରୁଛୁ, କିଛି ଲୋକ ଧୀରେ ଧୀରେ ସୁଧରିବାକୁ ଲାଗିଛନ୍ତି। ଧର୍ମ ଚେତନା ଚିନ୍ତାଧାରା ସମସ୍ତଙ୍କର କିଛି ଆକ୍ଟିଭେସନ୍ ହେଉଛି। ଅନୁଭବ କରୁଛୁ ସତ୍ୟର ଯୁଗର କିଛି ପ୍ରବେଶ କରୁଛି। ସତ୍ୟର ମାର୍ଗକୁ ଲୋକ ଚାହୁଁଛନ୍ତି, ଆପଣଉଛନ୍ତି। ବର୍ତ୍ତମାନ ସମାଜରେ ବହୁ ଦୁର୍ନୀତିଖୋର ଅଫିସର ଠାରୁ ଲାଞ୍ଚଖୋର ଯୁଗ ଯେଉଁ ଚାଲିଥିଲା, ତା ଦେହରୁ କିଛି ନିବୃତ୍ତ ହେବା ପାଇଁ ସମସ୍ତେ କିଛି ନା କିଛି ଅନୁଭବ କରୁଛନ୍ତି। କିନ୍ତୁ ସତ୍ୟ କହିବା ପାଇଁକା କିଛି ଲୋକ ଅନୁଭବ କଲେଣି, ଆଗ୍ରହ ପ୍ରକାଶ କଲେଣି। କିନ୍ତୁ ମିଛର ଆଉ ଦୁନିଆ ନାହିଁ, ମିଛର ଯୁଗ ନାହିଁ, ମିଛ ଚଳିବ ନାହିଁ। କିନ୍ତୁ ବର୍ତ୍ତମାନ କିନ୍ତୁ କହନ୍ତି, କଳି ଯାଇ ହେବ ସତ୍ୟ କେହି ନ ପାଇବ। ତ ଧୀରେ ଧୀରେ ଆଜି ପ୍ରଶାସନ ବିଭାଗକୁ ଲକ୍ଷ୍ୟ କରନ୍ତୁ, ସମାଜକୁ ଲକ୍ଷ୍ୟ କରନ୍ତୁ, ପାରିପାର୍ଶ୍ୱକୁ ଲକ୍ଷ୍ୟ କରନ୍ତୁ, ସାଙ୍ଗମାନେ ସାଙ୍ଗସାଥିକୁ ଲକ୍ଷ୍ୟ କରନ୍ତୁ, କିନ୍ତୁ କେହି ଚାହୁଁନାହାନ୍ତି ଯେ ଆଜିକାଲି ଆଉ ମିଛ ଦୁନିଆ ନାହିଁ। କିନ୍ତୁ ସତ୍ୟର ସବୁବେଳେ ସତ୍ୟ, ସତ୍ୟଟା ସବୁବେଳେ ସତ୍ୟ ବୋଲି ଏଇଟା ପ୍ରମାଣ ଯୁଗେ ଯୁଗେ ଥିଲା, ଏବେ ବି ଅଛି। କହନ୍ତି ଧର୍ମ ନାହିଁ, ଧର୍ମ ନାହିଁ ନଥିବ, ଧର୍ମ ଧରିତ୍ରୀ ଚାଲିବ କେମିତି, ଚଳୁଛି କେମିତି? କିନ୍ତୁ ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ନିଶ୍ଚୟ ଆଜି ଯୁଗ ପରିବର୍ତ୍ତନ ହେବାକୁ ଲାଗିଛି। ଆଜି ସମାଜ କିଛି ଡେଭଲପ୍ କରୁଛି। ସମସ୍ତଙ୍କ ମୁଖରେ ହରିନାମ କୀର୍ତ୍ତନ ସବୁ ଜିନିଷ ଦେଖିବାକୁ ମିଳୁଛି। ଯାହା ହଉ, ଜୟ ଜଗନ୍ନାଥ। ଆଜିକାଲି ସମସ୍ତେ ସୁଧରି ଯାଅ, ମନରେ ରୁହନ୍ତୁ। ଜୟ ଜଗନ୍ନାଥ।